ଆଜି ମୁଁ ଅଛି ଘଟଗାଁ ମା ତାରିଣୀ ପୀଠରେ। ଏ ପୀଠର ମହାତ୍ମା ବିଷୟରେ ତ ମାନେ କହିବି ଯଦି ଶବ୍ଦ ହୁଏ ତ କମ୍ ପଡ଼ିପାରେ, କାରଣ ଏଠି ଯେଉଁ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି ବିଦ୍ୟୁତ ପ୍ରଭା, ଆପଣ ଯଦି ନିଜେ ଆଖିରେ ନ ଦେଖିବେ, ଆପଣ ଯଦି ଏଇ ଜାଗାରେ ନିଜେ ଉପସ୍ଥିତ ନ ରହିବେ, ତାହେଲେ କେବେ ଅନୁଭବ କରିପାରିବେନି। ସେଥିପାଇଁ ଏଠି ଗୋଟିଏ କଥା ମନେ ପଡ଼ୁଛି କି ଜୟ ମା ତାରିଣୀ ଘଟଗାଁ ବାସିନୀ ସଙ୍କଟ ହାରିଣୀ ଜୟ, ତୋ ନାମ ଉଠ କାଳେ କାଳେ ରହୁ, ତୁ ଯଦି ଅଛୁ ତାହେଲେ ଭୟ କାହାକୁ ହବା। ତେଣୁ ଇଏ ମାର ଯଦି ଅଛି ତାହେଲେ ଭୟ ବା କାହାକୁ ରହିବ। ଇଏ ଲମ୍ବା ଲାଇନ୍ ହିଁ ବ୍ୟକ୍ତ କରୁଛି, ଭକ୍ତଙ୍କର ଘଣ୍ଟା ଘଣ୍ଟା ଧରି ଅପେକ୍ଷା ହିଁ ବ୍ୟକ୍ତ କରୁଛି ଏ ପୀଠର ମହାତ୍ମ୍ୟ ଏବଂ ମାଆଙ୍କ ପ୍ରତି ଥିବା ସେମାନଙ୍କର ଅଗାଢ଼ ବିଶ୍ୱାସ, ଭକ୍ତି, ଆଉ ଯଦି ଆମେ କହିବା ଆସ୍ଥାର କଥା, ଏ ଲମ୍ବା ଲାଇନ୍କୁ ଦେଖନ୍ତୁ, ଯେଉଁମାନେ ଘଣ୍ଟା ଘଣ୍ଟା ଧରି ରହିଛନ୍ତି, ଅପେକ୍ଷା କରିଛନ୍ତି, ସକାଳୁ ପହରୁ ଭୋରୁ ରହିଛନ୍ତି, କିଏ 3ଟା ରାତିରୁ ଲାଇନ୍ ରହିଛି ତ କିଏ 4ଟା ରାତିରୁ ଲାଇନ୍ ରହିଛି, ସମସ୍ତଙ୍କର କେବଳ ଗୋଟିଏ କଥା କି ମାଆର ଟିକେ ଦର୍ଶନ କରିବେ, ମାଆଙ୍କର ଟିକେ ଝଲକ ପାଇବେ, ମୋ ଶୁଭ ଆଶୀର୍ବାଦ ନେବେ। ବଡ଼ କଥା ହେଉଛି ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି, ଯଦି ଆପଣଙ୍କୁ କହିବି ଦେଖନ୍ତୁ ସେପଟେ ସ୍କ୍ରିନିଂର ବ୍ୟବସ୍ଥା କରାଯାଇଛି ମାଆଙ୍କର ଦର୍ଶନ କରିବା ପାଇଁ, ଯେଉଁମାନେ ଦୂରରେ ରହିଛନ୍ତି ମାଆଙ୍କୁ ଦେଖିବା ପାଇଁ ମାଆଙ୍କର ପାଇଁ ସେଥିପାଇଁ ସ୍କ୍ରିନିଂର ବ୍ୟବସ୍ଥା କରାଯାଇଛି। ପୂଜା ଅର୍ଚ୍ଚନା ସମସ୍ତେ ଲାଇଭ୍ ମଧ୍ୟ ଦେଖିପାରୁଛନ୍ତି, ତେଣୁ ଏଠି ବ୍ୟାପକ ପ୍ରସ୍ତୁତି ରହିଛି, ବ୍ୟାପକ ବ୍ୟବସ୍ଥା ରହିଛି ମାଆଙ୍କ ଦର୍ଶନ କରିବା ପାଇଁ। ଯେଉଁମାନେ ରହିଛନ୍ତି ସ୍ୱେଚ୍ଛାସେବୀ ରହିଛନ୍ତି ସେମାନେ ମଧ୍ୟ ରହିଛନ୍ତି କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ ହେବ ସେଥିପାଇଁ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ରହିଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ନେବା, ଯେଉଁମାନେ ମାଆମାନେ ରହିଛନ୍ତି ଆମ ସହିତ ତାଙ୍କର କିଛି ପ୍ରତିକ୍ରିୟା ନେବା, କେଉଁଠୁ ଆସିଛନ୍ତି, କେଉଁଠୁ ଆସିଛନ୍ତି, ଚମ୍ପୁଆ ଚମ୍ପୁଆ କେମିତି ଲାଗୁଛି? ହଁ ଭଲ ଲାଗୁଛି। ସବୁ ବର୍ଷ ଆସନ୍ତି? ହଁ ସବୁ ବର୍ଷ ଯେ ଆସିଛନ୍ତି, ଆରେ ଆମ ଭଉଣୀକେ ଦେଇଛନ୍ତି ଆଜି ମାନେ ସଂକ୍ରାନ୍ତି ବି ଆଉ ମାଆଙ୍କର ଚୈତି ପର୍ବ, ଆଜି ଗୋଟେ ବଡ଼ ପର୍ବ ମଧ୍ୟ, ଆଜି ଗୋଟେ ଭଲ ଦିନ, କେମିତି ଲାଗୁଛି ଆଜି ଘଟଗାଁ? ଭଲ ଲାଗୁଛି, ଭଲ ଲାଗୁଛି। ଆପଣ କେଉଁଠୁ ଆସିଛନ୍ତି? ମଣନ୍ଦାରୁ। କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ଆଗରୁ ଆସିଛନ୍ତି? ଆସନ୍ତୁ, ପ୍ରତ୍ୟେକ ବର୍ଷ ଆମେ ଆସୁ ଦେଖିଛୁ। ଆପଣ କେମିତି ଲାଗୁଛି? ବହୁତ ଭଲ ଲାଗୁଛି। ଆଜି ଓଡ଼ିଆ ନୂଆ ବର୍ଷ, ପୁଣି ମାଆଙ୍କର ଦର୍ଶନ, ବହୁତ ଭଲ ଲାଗୁଛି। ମୁଁ ଖୋର୍ଦ୍ଧାରୁ ଆସିଛି ଆଜ୍ଞା, ବହୁତ ବଢ଼ିଆ ଲାଗୁଛି ସମସ୍ତଙ୍କୁ। ଆଜ୍ଞା ଆଜ୍ଞା, ବହୁତ ବହୁତ ବଢ଼ିଆ ଲାଗୁଛି। ମୋ ସାଙ୍ଗ ସହିତ ଆସିଛି ମୁଁ। ଆଜ୍ଞା ଆଜ୍ଞା, ମୁଁ ଆସିଥିଲି ଛୋଟ ସମୟରେ ଆସିଥିଲି। ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ପରିବର୍ତ୍ତନ ହୋଇଛି, ବୈପ୍ଳବିକ ପରିବର୍ତ୍ତନ। ସମସ୍ତଙ୍କ ଭକ୍ତମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି। ମୁଁ କହିବି ଯେ ସମସ୍ତେ ମାଆଙ୍କ ପ୍ରତି ଭକ୍ତିଭାବ ରଖନ୍ତୁ, ଜୀବନରେ ମଙ୍ଗଳର ପଥରେ ଅଧିକାରୀ ହୁଅନ୍ତୁ। ଧନ୍ୟବାଦ। ଆପଣ ଦେଖୁଛନ୍ତି ଆହୁରି କୁନି କୁନି ପିଲାମାନେ ମଧ୍ୟ ଆସିଛନ୍ତି, ସମସ୍ତେ ଆସୁଛନ୍ତି ଦର୍ଶନ କରିବା ପାଇଁ ଆସୁଛନ୍ତି। କେଉଁଠୁ ଆସିଛନ୍ତି? କେନ୍ଦୁଝର। ମା ତ ଆପଣଙ୍କ ଘରର ମାନେ ମୁଖିଆ, କେମିତି ଲାଗୁଛି ଆଜିର? ବହୁତ ଖୁସି ଲାଗୁଛି, ଏମିତି ହଁ ସମସ୍ତେ ମାଆଙ୍କର ଭକ୍ତିରେ ବାନ୍ଧି ହେଇଛନ୍ତି। ଆଉ ଯେଉଁ ମହାବିଶ୍ୱ ପଣା ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ଏଥିପାଇଁ ଆଜିକା ଦିନ ସ୍ୱତନ୍ତ୍ର, ସେଥିପାଇଁ ସକାଳୁ ଭୋରରୁ ଲାଇନ୍ ଲାଗିଛନ୍ତି। ଆମେ ମଧ୍ୟ ପ୍ରତ୍ୟେକ ବର୍ଷ ଆସୁ, ଆଜି ମୋ ଝିଅ ସହିତ ଆସିଛି। ମାସି କେଉଁଠୁ ଆସିଛନ୍ତି? ଖେଳାଳିଠାରୁ। ଭଲ ଲାଗୁଛି। କହନ୍ତି ମାଆଙ୍କର ଇଏ ହେଉଛି ଆଉ ଗୋଟେ ରୂପ, ଯେମିତି ମଙ୍ଗଳା ବିମଳା, ସେମିତି ମା ତାରିଣୀ ହେଉଛନ୍ତି ମଧ୍ୟ ଗୋଟେ ରୂପ, ଆସ୍ଥା ଓ ବିଶ୍ୱାସ, ଖାସ କରି ଆମ ମହିଳାମାନଙ୍କ ପାଇଁ। ମାଆଙ୍କ ପାଖରେ ମନସ୍କାମନା କଲେ ପିଲାମାନଙ୍କର ଉନ୍ନତି ହୁଏ, ପରିବାର ଉନ୍ନତି ହୁଏ, କେତେ ବିଶ୍ୱାସ ରହିଛି? ବହୁତ ବିଶ୍ୱାସ। କିଛି ଅଛି ଅନୁଭୂତି ଅଛି ମାଆଙ୍କୁ? ନାଇଁ ଅଛି, ଏତେ ବାଟରେ ଗାଡ଼ି ଖରାପ ହେଇଥିଲେ, ପୁଣି ଭଲ ହେଲେ ଆସିନୁ। ଏଇଟା ଗୋଟେ ମାନେ କହିପାରିବେ ମାଆଙ୍କର ମାନେ କୃପା, ମାଆଙ୍କର କୃପା ଅଛି। କେମିତି ଲାଗୁଛି? ଏତେ ଲମ୍ବା ଲାଇନ୍, ବହୁତ ବଢ଼ିଆ ଲାଗୁଛି। ଥକା ଲାଗୁଛି? ନାଇଁ ଥକା ଲାଗୁନି, ଭଲ ଲାଗୁଛି, ଆହୁରି ବଢ଼ିଆ ଲାଗୁଛି ଭିଡ଼ରେ। ଧନ୍ୟବାଦ। ଆମ ସହିତ ମଧ୍ୟ ଅନେକ ଭକ୍ତ ରହିଛନ୍ତି, ଅନେକ ମହିଳା ମଧ୍ୟ ରହିଛନ୍ତି, ତାଙ୍କ ସହିତ ପଚାରିବା। ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ଭିତରେ ଖୁସି ରହିଛି, ସମସ୍ତଙ୍କ ଭିତରେ ଉତ୍ସାହ ରହିଛି, ଖାସ କରି ଯେଉଁମାନେ କେନ୍ଦୁଝରରୁ ଆସିଛନ୍ତି, ଯେହେତୁ ମା ଘଟଗାଁ ରାଣୀ ତାରିଣୀ ସେମାନଙ୍କ ଘରର ମୁଖିଆ, ସେମାନେ ତାଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ବେଶ ଖୁସି। ସମସ୍ତଙ୍କ ମୁହଁ ଦେଖିଲେ ହିଁ ଜଣାପଡ଼ୁଛି କି ସମସ୍ତେ କେତେ ଖୁସି ରହିଛନ୍ତି, ସମସ୍ତଙ୍କ ଭିତରେ କେତେ ଉତ୍ସାହ ରହିଛି, କାହିଁକି ନା ଆଜିଠୁ ଆଉ ଗୋଟିଏ ନୂଆ ବର୍ଷର ଆରମ୍ଭ କରୁଛନ୍ତି ସମସ୍ତେ ମା ତାରିଣୀଙ୍କୁ ଦର୍ଶନ କରି। ବହୁତ ବହୁତ ଧନ୍ୟବାଦ ନୀଳିମା ତମାମ ଆଲୋଚନା ପାଇଁ। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପର୍ବ ପଣା ସଂକ୍ରାନ୍ତି, ଆଜି ମହାବିଶୁଭ ସଂକ୍ରାନ୍ତି। ଓଡ଼ିଆ ସଂସ୍କୃତି ଓ ପରମ୍ପରାର ପର୍ବ ପଣା ସଂକ୍ରାନ୍ତି, ଆଜି ମଧ୍ୟ